22 ବର୍ଷର ଶାସନ ଭିତରେ ବହୁତ ସମସ୍ୟା ରହିଯାଇଛି, ଆଜି ବି ସମାଧାନ ହେଇପାରିନି। ଏ ସମସ୍ୟାର ସମାଧାନ କେବେ ଭାବୁଛନ୍ତି? ସମସ୍ୟା ତ ସବୁବେଳେ ଯେତେ କାମ କଲେ ମଧ୍ୟ ଲୋକମାନଙ୍କ ପାଖରେ ସବୁ ଲୋକମାନେ କହିବେ ଆମେ ସମସ୍ୟାରେ ଅଛୁ, କିନ୍ତୁ ଯଥେଷ୍ଟ ଭାବରେ ଚୌଦ୍ୱାର ପୌରାଞ୍ଚଳ ଯେତିକି ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋର ଧରୁଛି। ଆମେ ଆ ଭିତରେ ଅଛନ୍ତି 10 ନମ୍ବର ୱାର୍ଡ଼ ଏବଂ 19 ନମ୍ବର ୱାର୍ଡ଼ର ମଧ୍ୟଭାଗରେ, ଯେଉଁଠି ଚେୟାରମ୍ୟାନ୍ ପ୍ରାର୍ଥୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ପାଇଁ ଶୁଭେନ୍ଦୁ ସାମଲ ଭୋଟ ଭିକ୍ଷା କରୁଛନ୍ତି ଏବଂ ରାଲି ଚାଲିଛି। ଆମେ ଟିକେ ଯିବା ଶୁଭେନ୍ଦୁ ବାବୁଙ୍କ ପାଖକୁ। ଶୁଭେନ୍ଦୁ ବାବୁ କ'ଣ କହିବେ, ଯେଉଁ ଏ ପ୍ରଚାର ରହୁଛି ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ବିଜୟ ପାଇଁ ଆପଣଙ୍କର ଯେଉଁ ଚାଲିଛି, କ'ଣ ଆକ୍ଚୁଆଲି ମୁଦ୍ଦା ରହିଛି ଏବଂ କ'ଣ କହି ଲୋକମାନଙ୍କଠୁ ଭୋଟ ଆଣିବେ? ଦେଖନ୍ତୁ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ବିଜୁ ଜନତା ଦଳର ଯେତିକି ଲୋକାଭିମୁଖୀ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶରେ ଚାଲିଛି, ଏ ରାଜ୍ୟରେ ସମସ୍ତେ ଜନସାଧାରଣ ଏବଂ 4.5 କୋଟି ଓଡ଼ିଆଙ୍କର ନେତୃତ୍ୱ ନେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କରି ଚିହ୍ନ, ଶୁଭ ଶଙ୍ଖ ଚିହ୍ନ ଘରେ ଘରେ ପ୍ରତିଷ୍ଠିତ ହୋଇସାରିଛି। ତେଣୁ ସେଇ କଥା, ନବୀନ ବାବୁଙ୍କର ବିକାଶର କଥାକୁ ନେଇ ବିଜୁ ଜନତା ଦଳ ଆଜି ଶଙ୍ଖ ଚିହ୍ନରେ ସମସ୍ତଙ୍କୁ ମୋହର ମାରି ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥିନୀମାନଙ୍କୁ ମାନେ ନିର୍ବାଚିତ କରିବା ସହିତ ବିଜୁ ଜନତା ଦଳର ଯିଏ ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଶଙ୍ଖ ଚିହ୍ନରେ ଯୋଡ଼ି ଶଙ୍ଖ, ଉପରେ ଶଙ୍ଖ, ତଳେ ଶଙ୍ଖ ଦେଇ ଆମେ ଜୟଯୁକ୍ତ କରାଇବା। ଦେଖନ୍ତୁ, ଯେଉଁଭଳି ଭାବରେ ଚୌଦ୍ୱାରରେ ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ଏ ସମସ୍ୟା ସମାଧାନରେ ବିଜେଡ଼ି କେତେ ଇଏ ହେଇଛି, ସେ ଯେଉଁ ସମସ୍ୟାକୁ ସମାଧାନ କରିପାରିନି ସେଗୁଡ଼ାକ ବିଜେଡ଼ିକୁ ଏଠି ଏ ଯେଉଁ ଫାଇଟ୍ରେ ପଛରେ ରହିବା ପାଇଁ ଅସ୍ତ୍ର ହେବନି ତ? କୌଣସି ପ୍ରକାର ଅସ୍ତ୍ର ଏଠି କାମ କରିବ ନାହିଁ, କାରଣ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ପ୍ରିୟ ନେତା ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପ୍ରତିଷ୍ଠିତ ହୋଇସାରିଛି ଏବଂ ହାଉସିଂ ବୋର୍ଡ 1 ଏବଂ ହାଉସିଂ ବୋର୍ଡ 2 ଏବଂ କେଦାରେଶ୍ୱର ସହିତ ଆରମ୍ଭ କରି 10 ନମ୍ବର ୱାର୍ଡ଼ର ସମସ୍ତ ଭୌଗୋଳିକ ପରିସ୍ଥିତିକୁ ବଦଳାଇ ଦିଆଯାଇଛି। ଅନେକ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଏଠି ଆମେ କରିଛୁ। ତେଣୁ ଏଠି କୌଣସି ପ୍ରକାର ମ୍ୟାଜିକ୍ କାମ କରିବ ନାହିଁ, ଏଠି କେବଳ ନବିକ ମ୍ୟାଜିକ୍ କାମ କରୁଛି। ଏଠିକାର ଜନସାଧାରଣ ଆଜିକି 15 ବର୍ଷ ହେଲାଣି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରାଇ ଆସୁଛନ୍ତି, ତେଣୁ ଏଠି କିଛି କହିବାର ଅବକାଶ ନାହିଁ। ବର୍ତ୍ତମାନ ଆମ ପାଖରେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମାନସୀ ସ୍ୱର୍ଣ୍ଣପ୍ରଭା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବ। ମ୍ୟାଡ଼ାମ୍, ଆପଣ ବୁଲୁଛନ୍ତି, କ'ଣ ଆକ୍ଚୁଆଲି ଲୋକଙ୍କର ପାଉଛନ୍ତି, ଲୋକଙ୍କର କେତେ ସପୋର୍ଟ ରହୁଛି ଆପଣଙ୍କୁ? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆମେ ଏଠି ପ୍ରଚାର ସମୟରେ ଦେଖୁଛୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ଆଜିକୁ ଦୀର୍ଘ ବର୍ଷ 5 ଥର ହେଲାଣି ସେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ଲୋକପ୍ରିୟତା ଅଛି ବୋଲି ଆମେ ଅନୁଭବ କରିଛୁ। ସେଥିପାଇଁ ବିଜୁ ଜନତା ଦଳ ପ୍ରମୁଖ ଭୂମିକା ନେଇଛି, ଓଡ଼ିଶାରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସେ ବର୍ତ୍ତମାନ ନବୀନ ପଟ୍ଟନାୟକ। ତେଣୁ ଆମେ ଶଙ୍ଖ ଚିହ୍ନକୁ ଜୟଯୁକ୍ତ କରିବା, ଆମର 10 ନମ୍ବର ୱାର୍ଡ଼ର 19 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଶୁଭେନ୍ଦୁ ସାମଲ ଶଙ୍ଖ ଚିହ୍ନରେ ବିଜୁ ପଟ୍ଟନାୟକ ଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ସେ ପ୍ରଭାତ ଭାଇ ଆମର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏ ପୂର୍ବତନ ବିଧାୟକ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ଆମେ ସମସ୍ତେ, ତେଣୁ ବିଜୁ ଜନତା ଦଳକୁ ଆଗେଇ ନେବା, ଲୋକାଭିମୁଖୀ କାର୍ଯ୍ୟକୁ ଆମେ ଆଗରେ ରଖି ଆମେ ଆଗେଇ ଚାଲିବା ସମସ୍ତଙ୍କର ଆଶୀର୍ବାଦ ନେଇକିନା। ଯାହା ଏଠି ସମସ୍ୟା ରହିଛି ଚୌଦ୍ୱାରରେ, ଏମିତି 22 ବର୍ଷର ଶାସନ ଭିତରେ ବହୁତ ସମସ୍ୟା ରହିଯାଇଛି, ଆଜି ବି ସମାଧାନ ହେଇପାରିନି, ଏ ସମସ୍ୟାର ସମାଧାନ କେବେ ଭାବୁଛନ୍ତି? ସମସ୍ୟା ତ ସବୁବେଳେ ଯେତେ କାମ କଲେ ମଧ୍ୟ ଲୋକମାନଙ୍କ ପାଖରେ ସବୁ ଲୋକମାନେ କହିବେ ଆମେ ସମସ୍ୟାରେ ଅଛୁ, କିନ୍ତୁ ଯଥେଷ୍ଟ ଭାବରେ ନବୀନ ପଟ୍ଟନାୟକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଯୋଜନା ମାଆମାନଙ୍କୁ ଆଗରେ ରଖିଛନ୍ତି, ମୁକ୍ତା ଯୋଜନାରେ ତାଙ୍କୁ କାମ ଦେଇଛନ୍ତି, ମିଶନ ଶକ୍ତିରେ ସେମାନଙ୍କୁ ଏକାଠି କରିକି ଗ୍ରୁପ୍ କରାଇକି ସେମାନଙ୍କ ମାଆମାନଙ୍କୁ ଘରୁ ବାହାରକୁ ଆଣିଛନ୍ତି, ସେମାନେ ଆଜି ମାଆମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ଆମେ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 1 ନମ୍ବର ହୋଇଛନ୍ତି, ତେଣୁ ଯାହା ବି ହେଉ ବିଜେଡ଼ିର ଏଠି 22 ବର୍ଷର ଶାସନ ଭିତରେ କିଛି ସମସ୍ୟା ରହିଯାଇଛି, ଏ ନିର୍ବାଚନ ପରେ ଦେଖିବାକୁ ବାକି ରହିଲା ସେ ସମସ୍ୟାଗୁଡ଼ିକ ସମାଧାନ ହେଉଛି ନା ପୁଣି ବାକି କେବଳ ପ୍ରତିଶ୍ରୁତିରେ ରହିଯାଉଛି। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।